ଜୟ ଜଗନ୍ନାଥ। ଆପଣ ଯଦି ଏଇ ଛୋଟିଆ ପ୍ରତିକାର କରନ୍ତେ, ତାହେଲେ ଦେଖିବେ ଏଇଟା ଚମତ୍କାର ପ୍ରତିକାର, ଯେଉଁଟା ଆପଣ ଏଇଟା କରିବା ଦ୍ୱାରା ଆପଣଙ୍କର ସବୁ କିଛି ହେଉଛି ଉଜ୍ଜଳ ହିଁ ହେବ। ଆପଣଙ୍କ ଭବିଷ୍ୟତ ଉଜ୍ଜଳ ଉଜ୍ଜଳ ହେବା ସହିତ ଆପଣଙ୍କ ଯେଉଁ ସାଂସାରିକ ସମ୍ପର୍କ ରହିଛି, ନିବିଡ଼ ସମ୍ପର୍କ, ସେଇଟା ବି ହେଉଛି ପୁରା ସୁଖମୟ ହେବ ଆଉ ଆପଣଙ୍କ ଘରର ଉନ୍ନତି ଘଟିବ। ଆଉ ଆପଣଙ୍କର ଯାହା ବି ବିଜନେସ୍ ହଉ, ଜବ୍ ହଉ, ସବୁଥିରେ ଆପଣଙ୍କର ପ୍ରମୋସନ୍ ହିଁ ହେବ। ମନ୍ତ୍ରଟି ହେଉଛି ହନୁମାନଙ୍କର ମନ୍ତ୍ର, ଆପଣ ଉଚ୍ଚାରଣ କରିବେ। ପ୍ରଥମେ କ'ଣ କରିବେ ନା, 10ଟି ଗହମ ନେବେ, ଗହମ ନେବେ ଘରୁ, 10ଟି ଗହମ ନେବେ, ତା ସହିତ ଟଙ୍କିକିଆ କଏନ୍ ଗୋଟେ ନେବେ, ସାଥିରେ ଯିବେ, ହନୁମାନ ମନ୍ଦିର ଯିବେ ଆଉ ବ୍ରାହ୍ମଣଙ୍କ ହେଉଛି ଅନୁମତି ନେଇକିରି କିଛି ସିନ୍ଦୁର ହେଉଛି ପ୍ରଭୁ ହନୁମାନଙ୍କ ହେଉଛି ପାଦରେ ଅର୍ପଣ କରିବେ। ଆଉ ସେଇ ସିନ୍ଦୁରକୁ ଆଣିକିରି ଆପଣ କ'ଣ କରିବେ ନା, ଗହମରେ ଲଗେଇବେ। 10ଟି ଗହମରେ ସେ ସିନ୍ଦୁରକୁ ଲଗେଇବେ ଆଉ ଟଙ୍କିକିଆ କଏନରେ ବି ଲଗେଇବେ। ତାକୁ ଗୋଟେ ପୁଟୁଳି ବନେଇବେ। ପୁଟୁଳି ବନେଇକି ଆପଣ ନିଜ ପାଖରେ ତାକୁ 21 ଦିନ ରଖନ୍ତୁ। ଆଉ ସେଟା ରଖିବା ବେଳେ କ'ଣ କରିବେ ନା, ଯେତେବେଳେ ପୁଟୁଳି ବନେଇବେ, ଓମ୍ ହଂ ହନୁମନ୍ତେ ନମ, ଓମ୍ ହଂ ହନୁମନ୍ତେ ନମ, ଯୋଉଟା ପ୍ରଭୁ ହନୁମାନଙ୍କର ହେଉଛି ବୀଜ ମନ୍ତ୍ର, ଏହି ମନ୍ତ୍ରକୁ ଆପଣ 21 ଥର ଜପ କରିବେ। ତାକୁ ଆପଣ ନିଜ ପାଖରେ ରଖନ୍ତୁ, 21 ଦିନ ଲଗାତାର ରଖନ୍ତୁ। ଦେଖିବେ ଆପଣଙ୍କ ଭବିଷ୍ୟତରେ ଉଜ୍ଜଳ ହେବା ସହିତ ଆପଣଙ୍କ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ ଆଉ ଆପଣଙ୍କ ଯାହା ବି ଅପରଚୁନିଟି ଚାହୁଁଛନ୍ତି, ନିଶ୍ଚିନ୍ତ ଆପଣଙ୍କୁ ସଫଳ ହିଁ ଦେବ।